ଭାଇ ଜାଗର ପୂର୍ବ ଦିନ ମୁଁ ଯାଇଥିଲି ସେଲୁନକୁ ହେୟାର କଟ୍ କରିବା ପାଇଁ। ସେଠି ଜଣେ ଭାଇ ବି ମୋ ସାଇଡ଼ରେ ହେୟାର କଟ୍ କରୁଥିଲେ, ପ୍ଲସ୍ ତା ସହିତ ସେ କିଛି ଡିଟାନ୍ ବଗେରା କରିଥିଲେ। ତ ଯେତେବେଳେ ତାଙ୍କର ବିଲିଂ ଟାଇମ୍, ପେମେଣ୍ଟ ଦେବା ଟାଇମ୍ ଆସିଲା, ସେ ପେମେଣ୍ଟ ଦେବାକୁ ଗଲେ ତ ସେଇ ଜାଗାରେ ସେ ସେଲୁନରେ ଭାଇ ଜଣକ କହିଲେ କି ଆପଣଙ୍କର ମାନେ ସେ ଡିଟାନ୍ ପାଇଁ କ'ଣ 700 ଟଙ୍କା ହେଉଥିଲା, ହେୟାର କଟ୍ 200, ଆଉ ତାଙ୍କର ବେକରେ କିଛିଟା ସେ ଡିଟାନ୍ ମାରିଥିଲେ, ତ ସେଇଟା ପାଇଁ ସେ ଆଡ଼୍ କରିଥିଲେ 300 ଟଙ୍କା। ତ ସେ ଭାଇ ଜଣକ ରାଜି ନଥିଲେ 300 ଟଙ୍କା ଦେବା ପାଇଁ। କହିଲେ ଯେ ତୁ ଆଗରୁ ତ କାହିଁ ମୋତେ ଜଣେଇ ନଥିଲ କି ଏଇସବୁ ଜିନିଷ ପାଇଁ ଏକ୍ସଟ୍ରା ପଇସା ଲାଗେ। ତ ସେ କହିଲେ, ସେଲୁନ୍ ବାଲା ବି ସରି କହିଲେ। ତ ଏମିତି କରିକି ଲାଷ୍ଟକୁ ଫାଇନାଲ୍ କରିକି କିଛି ସମୟ ନୋକଝୋକ ପରେ ଭାଇ ଜଣକ 1000 ଟଙ୍କା ଦେଇ ଗଲେ। ତ ମୁଁ ସେଇ ଜାଗାରେ ବସିଥିଲି, ମୁଁ ମୋ ସାଇଡ଼୍ରେ ବସିଥିଲି, ମୁଁ ହେୟାର କଟିଂ କରୁଥିଲି। ଭାଇ ମୋତେ ତ ସେସବୁ କରିବାର ନାହିଁ, କାହିଁକିନା ମୋ ପାଖରେ ସେମିତି ପଇସା ବି ନାହିଁ ଯେ ଭାଇ ନେ ତୁ 1000 ଟଙ୍କା କରିଦେ ବୋଲି ନାହିଁ। ସେଠି ଆଉ ଜଣେ ଭାଇ ଆସିକି ବସିଲେ, ସେ ଏସବୁ ଜିନିଷ ଟିକେ ଟିକେ ଶୁଣିଲେ। ଫିର୍ ବି ସେ ତା ପୂର୍ବରୁ କହିସାରିଥିଲେ କି ମୁଁ ଫେସ୍ ୱାଶ୍ କରିବି। ତାପରେ ମୁଁ ଦେଖିଲି ଭାଇ ଜଣଙ୍କୁ ଫେସ୍ ୱାଶ୍ କରିବା ପାଇଁ ମାନେ କରିବାର ଇଚ୍ଛା ଥିଲା, ପେମେଣ୍ଟକୁ ଦେଖିକି ତାଙ୍କର ସେ ଟିକେ ଡରି ଯାଇଥିଲେ। ସେ ବସିଲେ, ହେଲେ କହିପାରିଲେନି ମୁହଁ ଖୋଲିକି କି ମୋତେ ଏସବୁ କରିବାର ନାହିଁ ବୋଲି। ସେ ଲୋକ ଷ୍ଟାର୍ଟ କଲା ଫେସ୍ ୱାଶ୍ ହେରିକା। ମୁଁ ଦେଖିଲି ସେ ଭାଇଙ୍କ ଫୋନରେ ମେସେଜଟା, ସେ ଜଣକୁ ମେସେଜ କରିଥିଲା ସାଙ୍ଗକୁ, କାହାକୁ 2000 ଟଙ୍କା ପଠା। ସାଙ୍ଗ ପଚାରୁଛି କ'ଣ ପାଇଁ? ସେ କହୁଛି ତୁ ପଠା, ମୁଁ ତୋତେ ଘଣ୍ଟେ ପରେ ପଠାଉଛି। ଭାଇ ଯଦି କରିବାର ନାହିଁ ନା, ମୁହଁରେ କହିଦିଅ ମୋତେ ଏଇସବୁ କରିବାର ନାହିଁ। ତା ପାଇଁ କାହାଠୁ ପଇସା ମାଗିକି କେମିତି ଦେବା ସବୁଠୁ ଖରାପ ଜିନିଷ। ସେ ଜିନିଷ ଆମେ ଆଗରୁ କରିକି ବର୍ବାଦ ହେଇସାରିଛୁ। ଯଦି ଆପଣମାନେ କେବେ କରୁଛନ୍ତି, ମୁହଁ ଖୋଲିକି କୁହନ୍ତୁ, ପଇସା ଆପଣଙ୍କର କହିବେ ଆପଣମାନେ।